ହରି ଓମ୍। ଆମର ଜୀବନଶୈଳୀ ସହିତ ପାଣିର ବହୁ ସମ୍ବନ୍ଧ ରହିଛି। ଖାଦ୍ୟ, ପେୟ, ପାନୀୟ। ଜଳ ବିହୁନେ ସୃଷ୍ଟିନାଶ, ଜଳ ବହୁଳେ ସୃଷ୍ଟିନାଶ। ଶରୀରରେ ମଧ୍ୟ 70% ଜଳ ଅଛି। ତିନି ଭାଗେ ଜଳ, ଭାଗେ ସ୍ଥଳ, ପୃଥିବୀ ପୃଷ୍ଠ। ତେଣୁ ଆମେ ଦିନକୁ କେତେ ପାଣି ପିଇବା କଥା, ଏଇଟା ମୁଖ୍ୟ। ଜଣେ ଜଣେ ଅଛନ୍ତି, କହୁଛନ୍ତି ଯେତେ ଅଧିକ ପାଣି ପିଇବ ସେତେ ଭଲ। ଅଧିକ ପାଣି ପିଇବାଟା ଉଚିତ, କିଛି ଅନୁଚିତ ନୁହେଁ। କିନ୍ତୁ ଅଧିକ ବୋଲି ବାଲ୍ଟିଏ ପାଣି ନୁହେଁ। ବହୁତ ଆମର ରିସର୍ଚ୍ଚ କରିକି, ବହୁତ ଡକ୍ଟରମାନଙ୍କ ସହିତ ପଚାରିକି, ବହୁତ ଅଧ୍ୟୟନ କରିକି ମଧ୍ୟ ଆମେ ଶେଷକୁ ଆମର ଲିପନ ଭେଜ କ୍ରିଏସନରେ ଯେତେ ଜଣ ଅଛନ୍ତି କର୍ମକର୍ତ୍ତା, ଆମେ ଆଜି ଭିଡ଼ିଓଟି ପ୍ରସ୍ତୁତ କରୁଛୁ। ବେଦ, ଅଥର୍ବ ବେଦ ମଧ୍ୟ ଆମେ ଦେଖିଛୁ। ଦିନକୁ ଆମର ଯଦି ଆମର କର୍ମ ଅନୁସାରେ ଆମେ ଜଳପାନ କରିବା, ଦିନକୁ ସାଧାରଣ ବ୍ୟକ୍ତି ଯେଉଁମାନେ, ସେ 8ରୁ 9 ଗ୍ଲାସ ପାଣି ସଫିସିଏଣ୍ଟ। ଆମେ କେଉଁ କାର୍ଯ୍ୟ କରୁଛେ, ଯଦି ଆମେ ଜିମ୍ ଯାଉଛେ, କସରତ କରୁଛେ, କୁସ୍ତି କସରତ, ତାହେଲେ ପାଣିର ମାତ୍ରା ଆଉ ଟିକେ ବଢ଼ାଇ ପାରିବା। ଯଦି ଆମେ ବିଲରେ କାମ କରୁଛେ, ପଥର ହାଣୁଛେ, ଖଣି ଖାଦାନରେ କାମ କରୁଛେ, ସୂର୍ଯ୍ୟ କିରଣରେ କାମ କରୁଛେ, ତାହେଲେ ପାଣିର ମାତ୍ରା ଟିକେ ବଢ଼େଇଲେ ଚଳିବ। କିନ୍ତୁ ଯଦି ଆମେ ଅଫିସରେ କାମ କରୁଛେ ବସିକି, ତାହେଲେ ଅଫିସରେ ଏସିରେ ବସିକି କାମ କରୁଛେ, ତାହେଲେ 7ରୁ 8 ଗ୍ଲାସ ପାଣି ଆମ୍ଭ ପାଇଁ ଠିକ ଅଛି। ଅଧିକନ୍ତୁ ନ ଦୋଷାୟ, ଏଇଟା କେବଳ ପାଠରେ। ଯଦି ଆମେ ପାଠ ଅଧିକ ପଢିବା, ତାହେଲେ କିଛି ଦୋଷାବହ ନୁହେଁ। କିନ୍ତୁ ଅତି ହିଁ ସର୍ବତ୍ର ଗର୍ହିତମ। ସବୁଥିରେ ଅତି ଲେମ୍ବୁ ଚିପୁଡ଼ିଲେ ପିତା। ଅତ୍ୟଧିକ ପାଣି ଯଦି ଆମେ ପିଇବା, ଅତ୍ୟଧିକ ପାଣି, ତାହେଲେ ମଧ୍ୟ ଆମର ଭଲ ନୁହେଁ ଯୋଉଟା। ତେଣୁ ଆମର କର୍ମ ଅନୁସାରେ ଆମେ ପାଣି ପିଇବା। କର୍ମ କଣ କରୁଛେ? ଅଫିସରେ କାମ କରୁଛେ, 7ରୁ 8 ଗ୍ଲାସ ପାଣି ଠିକ ଅଛି। ଷ୍ଟୁଡେଣ୍ଟ ଲାଇଫ, ଖେଳକୁଦ କରୁଛେ, ଶୋଷ ହେଲା, ପାଣି ପିଇଲେ ଅଲଗା କଥା। ଖାଦ୍ୟ ଖାଇବାର 20 ମିନିଟରୁ 25 ମିନିଟ ପରେ ପାଣି ପିଇବା। ସକାଳୁ ଉଠିକି ଖାଲି ପେଟରେ ପାଣି ପିଇଲେ ସ୍ୱାସ୍ଥ୍ୟ ପ୍ରତି ଭଲ। ଖାଦ୍ୟ ଖାଇସାରିକି ରାତିରେ ଆମେ କିଛି ସମୟ ଚାଲିଲେ ମଧ୍ୟ, ଅଳ୍ପ ସମୟ ଅଳ୍ପ ଚାଲିଲେ ମଧ୍ୟ ଭଲ। ଖାଦ୍ୟ ଖାଇକି ରାତିରେ ସଡନ ପାଣି ପିଇକି ସଡନ ଶୋଇପଡ଼ିଲେ